ପରେ ବୃଦ୍ଧା ବିଧବା ଓ ଦିବ୍ୟାଙ୍ଗକୁ ଉପହାସ। ଯୋଜନା ଦୂରରେ ରହିଛି ଯୋଜନା, ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ହଁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ଜଶିପୁର ବ୍ଲକ ପଦ୍ମପୁର ଗାଁର ମଲ୍ଲିପାତ୍ର ଓ ଅନ୍ୟ ଜଣେ ହେଉଛନ୍ତି ଦିବ୍ୟାଙ୍ଗ ନୟନୀ କୁମାର ନାୟକ। ମଲ୍ଲିପାତ୍ର ଜଣେ ବିଧବା ମହିଳା, ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଏକା। ସାହା ଭରସା କହିଲେ ଭଙ୍ଗା ଘର ଏବଂ ଅନ୍ୟ ଯୋଜନାରେ ରାସନ କାର୍ଡ଼ରେ ମିଳୁଥିବା କେଇ କେଜି ଚାଉଳ। ସ୍ୱାମୀଙ୍କ ମୃତ୍ୟୁକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ପାଇପାରିଲେ ନାହିଁ ବିଧବା ଭତ୍ତା। ଖରା ବର୍ଷାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ସେ ଦିନ କାଟୁଛନ୍ତି। ବାର୍ଦ୍ଧକ୍ୟ ମାଡ଼ି ଆସୁଥିବା ବେଳେ କେଉଁଠିକି ଯାଇ ମୂଲ ଲାଗିବା ତାଙ୍କ ପକ୍ଷେ ଆଉ ସମ୍ଭବ ହେଉନି। ୱାର୍ଡ ମେମ୍ବରଙ୍କଠୁ ଆରମ୍ଭ କରି ସରପଞ୍ଚ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁବିଧା ଆଜି ଯାଏଁ ପାଇପାରିଲେ ନାହିଁ। କିଛି ବି ସୁବିଧା ପାଇନି, ମୋର ସ୍ୱାମୀ ମରିଗଲା, ହେଲେ ବି ଭତ୍ତା ବି ପାଇଲାନି। ଏତେ ଦିନ ମାନେ 10 ବର୍ଷ ସକାଳ ମାନେ ପେସେଣ୍ଟରେ ପଡ଼ି ରହିଲା, ହେଲେ ଭତ୍ତା ବି ପାଇଲାନି। କିଛି ନାହିଁ, ଖାଲି ସେ ଚାଉଳ ଏକା ପାଉଛି ବିପିଏଲ୍ କାର୍ଡ଼ରେ, ସେତିକି ଆଉ କିଛି ବି ପାଇନି। ଆଙ୍କର ତ ଭତ୍ତା ବି ପାଇଥାନ୍ତି, ଚାଉଳ ପାଉଛନ୍ତି, ଆଉ ଘର ବି ନାହିଁ, ନୂଆ ଘରରେ ଅଛନ୍ତି। ଆଉ ଠିକ୍ ସେହିପରି ଦିବ୍ୟାଙ୍ଗ ନୟନୀ କୁମାର ନାୟକ, ସୁକ୍ରୁଣୀ ବ୍ଲକ ଦେଉରୀ ଗାଁର ନୟନୀ, ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ହରାଇ ବସିଥିଲେ ଗୋଡ଼। ବାଙ୍ଗାଲୋରରୁ କାମ କରି ଫେରୁଥିବା ସମୟରେ ଟ୍ରେନ୍ ଓହ୍ଲାଇବା ବେଳେ ହିଁ ଘଟିଥିଲା ଦୁର୍ଘଟଣା। ଆର୍ଥିକ ସ୍ଥିତି ଭଲ ନଥିବାରୁ କୌଣସି ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି ବୋଲି ପ୍ରକାଶ କରିଛନ୍ତି ନୟନୀ। ଆଜକୁ 5 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ପାଇନାହାନ୍ତି। ଦୁଇ ଖଣ୍ଡ ଆଶାବାଡ଼ି ହିଁ ସାହା ଭରସା। ତାଙ୍କ ସ୍ତ୍ରୀ ମୂଲ ଲାଗି ଯାହା 2 ପଇସା ରୋଜଗାର କରନ୍ତି ସେଥିରେ ପରିବାର ଚଳେ। ତେବେ ନଳିନୀ ସରକାରଙ୍କୁ ନିବେଦନ କରି କହିଛନ୍ତି ଆଗାମୀ ଦିନରେ ତାଙ୍କ କୃତ୍ରିମ ଗୋଡ଼ ଲଗାଇବାରେ ସାହାଯ୍ୟ କରନ୍ତୁ ସରକାର। ଗରିବ କଲ୍ୟାଣ ଯୋଜନାରେ ମିଳୁଥିବା ସମସ୍ତ ସରକାରୀ ସହାୟତା ପାଇଁ ସାହି ପଡ଼ିଶା ମଧ୍ୟ ଦାବି ଜଣାଇଛନ୍ତି। ସରକାର ପାଖରୁ ଆଜ୍ଞା ଏଇ ଆଶାବାଡ଼ି 2ଟା ପାଇଛି, ସାଇକେଲ ଦେବାର ଯୋଜନା ଥିଲା, କିନ୍ତୁ ସାଇକେଲରେ ତ ଆଜ୍ଞା ଆମର ଉଠାଣି ରାସ୍ତା ଯାଇ ହେବନି, ତେଣୁକି ମୁଁ ମନା କଲି। ମୋର ଏତିକି କହିବା କଥା, ମୋର ଯଦି ଗଭର୍ଣ୍ଣମେଣ୍ଟ କି ସରକାର ମୋତେ ଗୋଡ଼ ଲଗାଇବାର ସାହାଯ୍ୟ କିଛି ଦିଅନ୍ତେ, ତାହେଲେ ମୁଁ ମୋର ପରିବାରକୁ ଠିକ୍ସେ ପୋଷିପାରନ୍ତି। ସରକାର ସାହାଯ୍ୟରେ ଏଇ ଗୋଡ଼ଟା ଯଦି ଲଗାଇ ଦେଇପାରନ୍ତେ ତାହେଲେ ଆମେ ଟିକେ ଖୁସି ହେଉ। ତାଙ୍କର ବି ଛୋଟ ଛୋଟ ଛୁଆ ପିଲାମାନେ ଅଛନ୍ତି, ଟିକେ ଭଲ ରୋଜଗାର ବି କରିପାରନ୍ତା ଏଇ ଭାବୁଛୁ ଆମେ। ଆଉ ସରକାର ସବୁ ତାଙ୍କ ଗୋଡ଼ଟା ଯଦି ଲଗାଇ ଦିଅନ୍ତା ଭଲ ହୁଅନ୍ତା, ସରକାର କିଛି ଆଉ ସାହାଯ୍ୟ କରନ୍ତା। ଆଉ ଏମିତି ତ ଚାଉଳ ସରକାର 15 କିଲୋ ଚାଉଳ ଦେଉଛନ୍ତି, ଯଦି ସେ କାର୍ଡ଼ଟା 35 କିଲୋ ହେଇଯାଆନ୍ତା ଟିକେ ଆଉ ଟିକେ ଭଲରେ ଛୁଆ ପିଲା ଗୁଡ଼ା ଚଳନ୍ତେ। ଆଉ ଭତ୍ତା ପାଉଛନ୍ତି ସେ? ନା, ସରକାର ତ କିଛି ଦେଉନାହାନ୍ତି, ଭତ୍ତା ନାହିଁ କି କିଛି ନାହିଁ। ତେବେ ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରୀ ସହାୟତା ଆଜି ଅପହଞ୍ଚ। ପଦ୍ମପୁର ଗାଁର ମଲ୍ଲିପାତ୍ର ଓ ଦେଉଳି ଗାଁର ନୟନ ନାୟକଙ୍କ ପାଖରେ କେବେ ସରକାରଙ୍କ ବିଭିନ୍ନ ଯୋଜନାରୁ ସହାୟତା ପହଞ୍ଚିପାରୁଛି ତାହାକୁ ଅପେକ୍ଷା। ମୟୂରଭଞ୍ଜ ଜଶିପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।